ଦେଖନ୍ତୁ ଚାରିଟା ଇଟା ନେଇ ପଳେଇ ଯାଉଛି। ରାଣିଆ କାହିଁକି ଦହି ପଖାଳ, ଘୋର ଦହି, ଶାଗ ଭଜା, ନଡି ଚଟୁଣି, ପଇଡ, କଞ୍ଚନ। ଦେଖନ୍ତୁ ପ୍ରିୟା ବର୍ତ୍ତମାନ ଆମର କରିବ ମାଛ ତରକାରୀ। ମୋ ମା ବହୁତ ବଢିଆ ମେହେନ୍ଦି କରୁଛି ଆଉ ନା ବାବା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ ପଛପଟେ ଧାନ ବିଲ ଅଛି, ଧାନ ପାଚିଗଲାଣି, କେତେ ବହୁତ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଖରା ବି ଆସିଯାଇଛି। ଆଉ ଆମର ଫୁଲ ବଗିଚା ଦେଖନ୍ତୁ କେମିତି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏମିତି ପାଗରେ ନା ବହୁତ ବଢ଼ିଆ ଲାଗେ ବୁଲିବା ପାଇଁ ବାହାରେ ହେଲାକି। ଦେଖନ୍ତୁ ଧାନ ସବୁ କଟା ହେବା ପାଖାପାଖି ହେଇଗଲାଣି। ତ ଏଇ ଟାଇମ୍ କି ଆମେ ମାନେ ସବୁ ଅପେକ୍ଷା କରି ବସିଥାଉ ଆଉ ଯେ ବର୍ଷେ କେତେବେଳେ ଧାନ ହେବ ଆଉ ଧାନ କଟା ହେଇକି ବାଡ଼ିକୁ ଯିବ। ତ ଦେଖନ୍ତୁ ଧାନ ସବୁ ହେଇଗଲାଣି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଆପଣ ବି ଧାନ ଚାଷ କରିଥିବେ ଆଉ ଆପଣଙ୍କ ଧାନ ପୁରା କଟା ହେଇକି ବାରିକି ଆସିବା ପାଖାପାଖି ହେଇଯାଇଥିବ। ଆଉ ଫୁଲ ଦେଖନ୍ତୁ, ଫୁଲ ପୁରା ହେଇଗଲାଣି। ଆଉ ଫୁଲ ଆଜି ତୋଳାଯିବ। ଚାଲନ୍ତୁ ଦେଖିବା ବର୍ତ୍ତମାନ ପ୍ରିୟା କ'ଣ କରୁଛି। ଦେଖନ୍ତୁ ମାଉନ ଉଠିକି ତା ମା ସାଥିରେ ଯାଇଛି ଗାଁ ଆଡ଼େ ବୁଲିବା ପାଇଁ। ଆଉ ୟାର ସଜବାଜ ହବାକୁ ଟିକେ ମଜା ହେଇଯାଇଛି, ସଜବାଜ ଚାଲିଛି। ଆଉ ଏଇଟା ବିନ୍ଦି ଲଗଉଛି, ଷ୍ଟାଇଲିଶ ବିନ୍ଦି ଗୋଟେ ମଗେଇ ଦେଇଛି। ଭଲ ଲାଗୁନି ତ ସେମ୍ପଡା ଭଳିଆ ଦେଖା ହଉଛି, ସେମ୍ପଡା। ମୁଁ ଦେଖାନି ତମର କଣ ହେଲା ସେମିତି ସେପଟେ ଦେଖାଯାଉଛି ତ ବାହା ହଉଥିଲ କାହିଁକି? ଆଜି ରୋଷେଇବାସ କ'ଣ ହବ? ପିଠା କରିବି। ଏଇଖିଣା ପିଠା କରିବୁ? ପିଠାଟା ଖାଇଦବା ତାହେଲେ ଆଉ ନା କ'ଣ? ବର୍ତ୍ତମାନ ଆମର ପ୍ରସ୍ତୁତ ହବ ପ୍ରିୟା ହାତ ତିଆରି ଚକୁଳି ପିଠା। ଦେଖନ୍ତୁ ତାୱାରେ ତେଲ ଗରମ ହେଇଗଲାଣି। ତାପରେ ଆମର ପିଠଉ ପଡ଼ିବ। ପିଠଉ ବଢ଼ିଆ ସେ କରୁଛୁ ତ ପିଠଉଟା। ମୁହଁ ଏକ୍ସପ୍ରେସନ ଟିକେ ଦେଖିଦ। ଦେଖିବା କେମିତି ଚକୁଳି କରୁ। ବାବା ପୁରା ଗୋଲ କରିଦେଲୁ ନା? ଏଠି କାହିଁ ଖଣ୍ଡିଆ ହେଇଗଲା ଟିକେ? କାହିଁ ଖଣ୍ଡିଆ ହେଲା? କାହିଁ ହେଲା କାହିଁକି ନା ହେଲା କାହିଁକି? ହଁ କରିକି ଥରେ ଦେଖାନି। ମୁଁ କହୁଛି କାହିଁ ଖଣ୍ଡିଆ ହେଲା। ମୁଁ କହୁଛି ମୁଁ ଖଣ୍ଡିଆ କରିବି। ତାପରେ ତୁ କ'ଣ ପାଇଁ ଖଣ୍ଡିଆ କରିବୁ? ଖଣ୍ଡିଆ ପିଠା ମୁଁ ଖାଇବିନି। କ'ଣ ଦିଆଯିବ? ପିଆଜ, ଧନିଆ ପତ୍ର, ଲଙ୍କା ଗୁଣ୍ଡରେ ଦେଇଦେବି। ବହୁତ ବଢ଼ିଆ ଫ୍ଲେଭର ଆଉଛି ନା? ଠିକ ଅଛି। ଏଇଟା ଲଉଟା ହବନି ତ? ଆଉ କେମିତି ସେ ଗଳି ପଡ଼ିବ ପିଆଜ? ଏଇଟା କ'ଣ ଦବୁଲ? ଗରମ ମସଲା, ଜିରା ଗୁଣ୍ଡ। ଦେଖନ୍ତୁ ଆମର କେମିତି ପ୍ରସ୍ତୁତ ହଉଛି ସ୍ପେଶାଲ ଚକୁଳି। 7 ଚକୁଳି 14 ଚେଁ ନା କ'ଣ? ଉଠୁନ। ବର୍ତ୍ତମାନ ଆମର ରେଡି ହେଇଯାଇଛି ପ୍ରିୟା ହାତ ତିଆରି ଚକୁଳି, ପିଆଜ ଚକୁଳି। ମୁଁ କମ ଖାଇବି, ପ୍ରିୟା ଅଧିକ ଖାଇବ ନା କ'ଣ? ମୁଁ କ'ଣ ଖାଇବା ଲୋକ? ମୁଁ ଖାଇବିନି, ଖାଇବ ତାର। ଭଲ କଥା କହୁଛୁ। ଏ ଫୋନ ଟି ଛାଡ, ଏଇଠି ଖା ଏଠି ଖା। ଆଗ ତୁ ଖା। ଖାଉନୁ ତୁ, ଆଗ ଖା ତାପରେ ଦେଖିବା। ଖା। ठीक है रोल ना। बढ़िया लगुच बाबा, रोल स्टाइल जानी खाया। हाँ खादे। तो फाइनाली देखु बर्तमान प्रिया आमर इटा बोउछंती। इटा साइज कर रखियो घरे, घर जोड़े हम। देखो 4टा इटा नहीं पड़े जाउछि। जा हो हेल्प कर दउछि। सेठ रख हाँ सब घर भीतर सब बोही आने हला कि नहीं सुविधा हम सब नहीं आसिया।
ए जान उड़े पत्र को भी आने ना पत्र को भी खाइए ପତ୍ରକୋବି ଖାଇବୁ ରଙ୍ଗ ଦେଖାଉନି ସବୁ କାମ କରିବି ମୁଁ ନାମ ହବ ଆଉ କାହାର କେତେ ସମୟରେ କେତେ ଆଇଟମ ନେଇଯିବି ଦେଖିବୁ ଏକା ସବୁ ଅଧା କରିଦେବି। ଗୁନୁ ଏଠି କଣ କରୁଥିଲ ସୁସୁ କରୁଛୁ ନା ମୁଁ ଧନୁ ଦେଖନ୍ତୁ ମାଁ ବର୍ତ୍ତମାନ ସାଇକେଲ ଚଲାଉଛି ସାଇକେଲରେ ଚଢିବ ମାଁ ପଡ଼ିଯିବ ମାଁ ପଡ଼ିଯିବ ଚାଲ ହାରି ଆସ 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 କଣ ଏଠି ବାବା ବାବା ମହୁମାଛି ଦେଖିଦେବା ମହୁମାଛି କୋଉଠି ମହୁମାଛି କାଇଁ ମହୁମାଛି ଏଇ ଦେଖ ଦେଖନ୍ତୁ ଆମର ଏଠି ମହୁମାଛି ଅଛନ୍ତି ସେଇଠି କଣ ଆହାରି ନିଆଁ ଏଠି ନିଆଁ ଆହାରି ରାଣିଆ କାହୁଁତି ଦହି ପଖାଳ ଘୋର ଦହି ଶାଗ ଭଜା ନଡି ଚଟୁଣି ପଇଡ କଞ୍ଚା ସବୁ ରାଣିଆ ଖାଉଛି ଆଉ ଘୋଳ ଦହି ଆଉ ଘର ଗୋଳିଆ ଦହି ଆଉ ମାମୁଁ ଦହି ପଖାଳ କେମିତିଆ ଲାଗୁଛିଲ ବଢିଆ ବଢିଆ ସେ କହୁଛି ବାବା ଆସ କେମିତିଆ ଲାଗୁଛି ଦେଖନ୍ତୁ ବର୍ତ୍ତମାନ ମାଉ ମେହେନ୍ଦି କରିବ ଦେଖ ମୋର ଏଠି କରିଦେଇଛି ପ୍ରିୟା ଆଉ ସିଏ କହୁଛି ମୁଁ ବି କରିବି ମେହେନ୍ଦି ଦେଖନ୍ତୁ ତାର ମେହେନ୍ଦି ହଉଛି ମୋ ମାଉ ବହୁତ ବଢିଆ ମେହେନ୍ଦି କରୁଛି ଆଉ ନା ବାବା ପୁଛି ଦବ ଏମିତିଆ ରଖିବୁ ଥାଉ ମାଉ ନ ଲେଖା ହେଲା ଦେଖ ସେ କହୁଛି ମୁଁ ନେଇଯିବି ଦେଖୁନୁ ବାବାର ଦେଖୁନୁ ମୋର ଦେଖେ ଦେଖ ପ୍ରିୟା ଏମର ହେଲା ମାଉନା ଏସରେ ହେଲା ବାପା ବାବା ମାଉ ନାଚିଦେଲୁ ଟିକେ ନାଚିଦେ ନାଚିଦିଅ ମାଉ ନାଚିଦିଅ ଏଇଠି ନାଚ ଡ୍ୟାନ୍ସ କାଲି ଯୋଉ କଣ କହୁଥିଲୁ ଡିଜେ ବାଜା ମାଉ ହଁ ମାଉ ବାଡା ବିଲିଙ୍ଗ ବାଡେଇବ ପଇଲା ମା କୁକୁର ତ କାମି ଦେଲା ଯା ଧଳୁଆକୁ ବାଡେଇବୁ ସେ ଧଳୁଆକୁ ଯା ବାଡେଇ ଦେବୁ ଯା ବାଡା ହଁ ବାଡା ସେ ଦି ଜଣକୁ ବାଡେଇ ଦେ ହଁ ବାଡା ଜୋର ବାଡା ଆସରି ପଇଲା ଦେଖନ୍ତୁ ମାଉ କୋଉଠି ବସିଛି ମାଉ ଏଟା ତୋର କଣ କି ମାଉ ହେଇଛି ଏଟା କଣ ତୋର ପଡିଗଲା କୁଆଡେ ଯାଉଛ ଦାଣ୍ଡ ଏଟା କଣ ଦାଣ୍ଡ ଦେଖନ୍ତୁ ପ୍ରିୟା ବର୍ତ୍ତମାନ ଆମର କରିବ ମାଛ ତରକାରୀ ଏଟା କି ମାଛ ଆଣିଛୁ କିଣିକି ବଜାରରୁ ତୁ ଯାଇଥିଲୁ ନା କିଣିକି ଆଣିବା ପାଇଁ କୋଉଠୁ ଆଣିଲୁ ଏଟା ଅଡ଼ଶପୁର ଯାଇ ନେଇଯାଇଲୁ ବାବା ସେ ଯାଇ ମାର୍କେଟରୁ ମାଛ କିଣି ଆଣିଛି କାଠ ଜାଳ ସବୁ ଆଣିକି ଏଠି ରଖିଛି ବାପାଲୋ କୋଉଠୁ ଗୋଟେ ଆଣିଛି ସବୁ ଥୟ ନାହିଁ ମାଉନ ଆମର ଶୋଇ ପଡିଛି ଦେଖନ୍ତୁ ମାଉନ ନିଦ ହେଇଯାଇଛି ମାଉନ ଏବେ ଉଠିଥିଲା ପୁଣି ଶୋଇ ପଡୁଛି ହାପି କୁଆଡେ ଆଇଛୁ ଆସନା ଯା ଚୁଲି ଜଳୁନି ଜଳେଇ ଦେବି ମୁଁ ନା ତତେ ଜଳେଇ ଆସେନି ମୁଁ ଜଳେଇ ଦେବି ଯଦି କହୁଛୁ ଦେ କଣ କହୁଛୁ ଜଳେଇ ଦେବି ସେ କାଗଜ ପୋଡିଦେ ଜଳିଯିବ ମାଛ ଧୋଇଛୁ ନା
ପ୍ରିୟା ଦେହ ଭଲ ନାହିଁ ଟୋଟାଲ, ତା ପାଇଁ ORS ପାଣି ତିଆରି କରୁଛି ମୁଁ। ପିଇବୁ ପାଣି ORS? ନା ଦେଖିଲୁ ହେଇଛି ନା ଆଉ ପଡ଼ିବ ଦେଖିଲୁ। କେତେ ପକେଇଛ? ପକେଇଛି ଏତିକି ପାଣିର ଗୋଟେର ଅଧାରୁ ଆଉ ଟିକେ ଅଧିକ ପକେଇଛି। ପିଇକି ଆଗ ଟେଷ୍ଟ କରି ଦେଖ ହଉଛି କି ନାହିଁ, ନହେଲେ ଆଉ ପକେଇବି। ହେଇନି ଆଉ ପକେଇବି। ହଉ ଦେ। କଡ଼େଇ ଗରମ ହେଇ ତେଲ ପକେଇ ସାରିଲାଣି, ମାଛ ଭାଜିବ। ଦେହ ଖରାପ ତାର ଅଛି ତ ନା। ଆମର ମାଛ ରୋଷେଇ ଚାଲିଛି, ଦେଖନ୍ତୁ ପୁରା ନିଆଁ ଉଠେଇ ଦଉଛି। ତ କଢ଼େଇ ଜଳିଯିବ ବି। ଏ କ'ଣ କୁହନ୍ତି, କଢ଼େଇ କୁହନ୍ତି ନା କ'ଣ କୁହନ୍ତି? ଆରେ ଜଳିଯିବ ବସେ। କେମିତି କ'ଣ ପକଉଛୁ? ଏଇ ବାବା ମୁଁ କହ ନିଆଁ ଲଗେଇଦବ। ଏ କୋଉ ଷ୍ଟାଇଲରେ ରନ୍ଧା ହବ ଏଇଟା? ଓହୋ। ଦେଖନ୍ତୁ ପ୍ରିୟା କେମିତି ଗୋଲାପ ଗଛ ଲଗେଇଛି, ଆଉ ଗୋଲାପ ଗଛରେ ତାର କଢ଼ ଆସିଲାଣି, ଆଉ ଆଲୋଭେରା ବି ଲଗେଇଛି। ଦେଖନ୍ତୁ କାରୁକାର୍ଯ୍ୟ କୋଉ ଭଳିଆ ତାର। ବାଲ୍ଟିରେ ଲଗେଇ ଦେଇଛି ଆଲୋଭେରା, ଆଉ ଅଖା କାଟିକି ତା ଦେହରେ ମାଟି ଦେଇକି ଗୋଲାପ ଲଗେଇଛି। ଏଇ କ'ଣ କି ଏଠି ବିଲୁଆ ବିଲୁଆ ଏ ବିଲୁଆ। ଏବେ ଚାଲ ଆମେ ଦେଖିବା ପ୍ରିୟା ରୋଷେଇ କୋଉ ଯାଏଁ ଗଲାଣି। ମୁଁ ବାଡ଼ି ଧରିକି ବିଲେଇ ବାଡ଼ି ଧରିକି ବିଲେଇ ଗୋଡ଼ଉଛି। ମାଉ ଶୋଇଛି, ବିଲେଇ ଗୁଡ଼ା ଆସିକି ହଇରାଣ କରୁଛନ୍ତି। ମାଛ ପୁରା ଭଜା ହବା ପାଖାପାଖି ହେଇଗଲାଣି ପୁରା। ମତେ ଗୋଟେ ଦେଇଦବୁ, ମୁଁ ଖାଇଦେବି। ହଉ ଠିକ ଅଛି। ବଢିଆ ମାଛ ଭଜା ଶିଖିଛୁ ତ। ଗୋଟେ ଖଣ୍ଡେ ବି ଭାଙ୍ଗିବନି ତୋର ନା? ଦେଖନ୍ତୁ ଗୋଟେ ମାଛ ଭାଙ୍ଗିନି ତାର। ଆଉ ପିଇ ଦେ ପାଣି ଦବୁ ORS ତ। ବାଡେଇ ଦେ ମାମା, ବାଡେଇ ଦେ। ବड़ा बड़ा बड़ा जोर बड़ा। किए कहूची अरे एते जिद्दी यार बाबा पी दे जा बस पी दे तू काई दऊ पानी टा काई नहीं बोल तार अरे एते जिद्दी पागल को ए भाई पड़ गेला माइला लो मो पागल को किए माइला भाई एते जिद्दी तार पानी बोतल टा छोड़े नहीं होला बोले कांदुची एते जोर गोड़ को से भारी जिद्दी तार देखु आमर केड़े गोटे मुंड पड़ी यहाँ हूँ प्रिया मुंड बर्तमान प्रिया आमर माछ झोल रेडी कर देछि देखो माछ झोल आ सी तार खाई सारानी भोक लगुच बहुत जोरे माऊ तो आमर ये बस खाऊ माऊ माऊ ये खाऊ ना हाँ खाऊ सी हाँ खाईदे खाया केमती लगुच माऊ खाया केमती लगुच केमती लगुच खाया तोते कौन भल लगुच ना ना भल लगुच मुझे तो खाया तुम खाई सारा देखिए मुझे खाई टेस्ट करिया हु ता तंटे नहीं गला ना राग हला तू बदे झुला झुला नहीं कते दे दीची हां सेया करछि राग हला ताको सही तो पानी बोतल है पानी नहीं पानी पी दे तो राग हला तो पानी दे जे केमती होछि राग होछि ना टिके राग पेलान तो राग हो सारा हमरो चलै जंती काम एटा गुड़ा सब आगुरु आमर ये घरटा आहुरी अधे भंगा जाइए इटा गुड़ा बाहर थिला आगुरु जोड़े होइतिला थिला एगुड़ा सब छड़े दउचन फुटुका हो गलान ना एति छड़ी साइलानी आउ दबना काम करिए गुड़ बाजी तार गेले एटा कौन कौड़ी नबा कौड़ी नबा
ପଡ଼ିଯିବ ପଡ଼ିଯିବ। ପଡ଼ିଯିବ ସେ ବଡ଼ ଇଟା ଉପରେ ଚଢ଼ି ଯାଉଛି ପଡ଼ିଯିବ କ'ଣ। ବାଏ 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 କରିଦିଅନି ବାଏ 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 କରୁନୁ କୋଉଠିକି ମତେ ଡାକୁଛି ଚଢିଆ ଚୋଇଆ। ବାବାକୁ ଡାକିଆ ନା ବାବାକୁ ବାବା ସେତିକି କାମ କର। ବାବାକୁ ଡାକୁନୁ। ଆସ ଆସ ଚଢ। ହଉ ଚାଲ ଆମେ ଚଢିଆ ଚା। ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଦୟାକରି ଆପଣମାନଙ୍କ ମତାମତ ଦେବେ। ଆଉ ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ, ଯାହାଫଳରେ କି ଆମେ ନୂଆ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବୁ ଆପଣ ପ୍ରଥମେ ଦେଖିପାରିବେ। ପ୍ରିୟା କ'ଣ କହିବ? ମୁଁ କ'ଣ କହିବି, ଆପଣମାନଙ୍କ ଆଶୀର୍ବାଦ ଆଉ କ'ଣ କହିବା। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।